ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ନିରଞ୍ଜନ ମିଶ୍ର ଏବଂ ମୁଁ କେଉଁଝର ଜିଲ୍ଲା ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ଗ୍ରାମରୁ ଆସିଛି ଏବଂ ତାଳଚେର ଯେଉଁଟା କୋଇଲା ନଗରୀ କୁହାଯାଉଛି, ସେଠା ତାଳଚେରର ଗୋଡ଼ିବନ୍ଧରେ ମୁଁ ବର୍ତ୍ତମାନ ବସତି ସ୍ଥାପନ କରିଅଛି ଭଡ଼ାରେ। ଯାହା ମୁଁ ଆସିଛି ଆଜି ଦର୍ଶନ କରିବା ପାଇଁ, ଆପଣଙ୍କ ଆଗରେ ଗୋଟେ ମୋ ଜୀବନର ଗୋଟେ ବଡ଼ ଅନୁଭୂତି ସେୟାର କରିବି ଜଗନ୍ନାଥ ଟିଭି ମାଧ୍ୟମରେ। ତ ଯାହା ହଉ, ଏ କୋଭିଡ଼ ଆସିବାର ଜଷ୍ଟ ଅବ୍ୟବହିତ ପୂର୍ବରୁ ମୁଁ ମୋର ପୁଅକୁ ବ୍ରତ କରିବାକୁ ଚାହୁଁଥିଲି। ତ ମୁଁ ନିମନ୍ତ୍ରଣ ପତ୍ର ମଧ୍ୟ ଛାପି ଦେଇଥିଲି। ଜଷ୍ଟ ଛାପିକି ଯେଉଁଦିନ ନିମନ୍ତ୍ରଣ ପତ୍ର ମୁଁ ମୋ ଘରକୁ ଆଣିଲି, ସେତେବେଳେ କୋଭିଡ଼ ଲକଡାଉନ୍ ହେଇଗଲା। ତ ଲକଡାଉନ୍ କ'ଣ ମୁଁ ଜାଣିଲି, ଶୁଣିଲି, କିନ୍ତୁ ମୁଁ ଜାଣିପାରିଲିନି। ଯେତେବେଳେ ଯାଇ ପଚାରିଲି ସେଠିକାର ସବୁ ଆମ ତେଲକୋଇ ବ୍ଲକରେ, ତ ତେଲକୋଇ ତହସିଲଦାର କହିଲେ, ଦେଖନ୍ତୁ, ଆପଣ କିଛି କାମ କରିପାରିବେନି। ଯାହା ହଉ, ଭଗବାନଙ୍କର କୃପା ନଥିଲା ବୋଧେ, ସେ ଡେଟ୍ ମଧ୍ୟ ମୋର କ୍ୟାନସେଲ୍ ହେଇଗଲା। ତାର କିଛି ଦିନ ପରେ ପୁଣି ମୁଁ ଗୋଟେ ଭଗବାନଙ୍କ ଉପରେ ହାତ ବଢ଼େଇ ଆରମ୍ଭ କଲି କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ଡେଟ୍ ଆମେ ନିରୂପଣ କଲୁ ଏବଂ ତହସିଲଦାର ମୋତେ ମାତ୍ର 20 ଜଣଙ୍କର ପରମିସନ୍ ଦେଇଥିଲେ। ମୁଁ ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଦେଇଥିଲି। ତ ଜଗନ୍ନାଥଙ୍କ ନିମନ୍ତ୍ରଣ ନେଇ ମୁଁ ଯେତେବେଳେ କାମ ଆରମ୍ଭ କଲି, ସେତେବେଳେ ମୋ ପାଖରେ ମାତ୍ର 95,000 ଟଙ୍କା ଥିଲା ଏବଂ ମୋର ଏଷ୍ଟିମେଟ୍ ଥିଲା 5,25,000ର। ତ ଯାହା ହଉ, ମୁଁ ବଡ଼ ଦୁଃଖରେ ବି ମଧ୍ୟ ପଡ଼ିଯାଇଥିଲି ଯେ କେମିତି ଏ କାର୍ଯ୍ୟକ୍ରମ କରିବି। ମୁଁ ଶୂନ୍ୟକୁ ହାତ ଉଠେଇ ଦେଇଥିଲି ଏବଂ ସେ ଯାହା ହଉ, ସେ ପରେ ଏ କାର୍ଯ୍ୟକ୍ରମ ମୋର ସମାପନ ହୋଇଯାଇଥିଲା। ତ ମୁଁ ସେଇ ଦିନଠାରୁ ଜାଣିଲି ଯେ ପ୍ରତ୍ୟେକ ଲୋକ ନିଶ୍ଚିନ୍ତ ଭାବରେ ଯଦି ଶୂନ୍ୟକୁ, ଭଗବାନଙ୍କ ହାତରେ ନିଜକୁ ଅର୍ପଣ କରିଦେବେ, ତାହେଲେ ସିଏ ତାଙ୍କର ସବୁ ସମସ୍ତ ଦୁଃଖ ମୋଚନ କରିଦେବେ। ମୁଁ ଏଇ ମୋର ଏଇ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଆପଣ ସମସ୍ତ ସମଗ୍ର ରାଜ୍ୟବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ନିଜ ମନରେ ଯେଉଁ ଗର୍ବ, ଅହଙ୍କାର ଏସବୁ ଛାଡ଼ି ନିଜର ପରମାତ୍ମା ପାଖରେ ନିଜକୁ ସମର୍ପଣ କରିଦେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ସମସ୍ତ ଜିନିଷ ସଲ୍ଭ ହେଇଯାଇପାରେ। ନିଶ୍ଚିତ ଭାବରେ ରଖିବ ସଦା ସମଭାବ, କେବେ ନ କରିବ ଗର୍ବ ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା, ସବୁ ପ୍ରତ୍ୟେକ ଦିନ ଦେଖୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।